ଜଳକଷ୍ଟ ଦୂର କରିବା ପାଇଁ ରାଜା ମହାରାଜାଙ୍କ ଅମଳରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ପାଇଁ କୂଅ ଓ ଚାଷ କାର୍ଯ୍ୟ ପାଇଁ ବନ୍ଧ କେନାଲମାନ ନିର୍ମିତ ହୋଇଥିଲା। ତେବେ ଆଜିଠାରୁ 100 ବର୍ଷ ଉର୍ଦ୍ଧ ପୂର୍ବରୁ ମୟୂରଭଞ୍ଜ ମହାରାଜାଙ୍କ ସମୟରେ ଚାଷ ଜମିରେ ଜଳାଭାବ ଦେଖାଦେବାରୁ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ନୂଆଗାଁ ପଞ୍ଚାୟତ ଟଲକଚୁଇ ଗାଁରେ ଚାଷୀଙ୍କ ଉଦ୍ଦେଶ୍ୟରେ ଏକ ବୃହତ୍ ମାଟିଆଡ଼ି ବନ୍ଧ ନିର୍ମାଣ କରାଯାଇଥିଲା, ଯାହାର ନାଁ ନୂଆ ବନ୍ଧ ଦିଆଯାଇଥିଲା। ଏହି ନୂଆବନ୍ଧ ପାଣିକୁ କେନାଲ ମାଧ୍ୟମରେ ଆଖପାଖର ଖଡ଼ିଆଶୋଳ, ସିନ୍ଦୁରଗୌରା, ପୋସିଙ୍ଗା ଭଳି 10ରୁ ଉର୍ଦ୍ଧ ମୌଜାର ପ୍ରାୟ 1000ରୁ ଉର୍ଦ୍ଧ ଚାଷୀ ରବି ଫସଲ ପାଇଁ ବ୍ୟବହାର କରିପାରିବେ। ତେବେ ବନ୍ଧଟି ପୁନରୁଦ୍ଧାର ନ ହେବାରୁ ତାହା ମାଟିରେ ପୋତି ହୋଇ ନିଜର ଅସ୍ତିତ୍ୱ ହରାଉଛି। 500,000 ହେକ୍ଟର ଯେଉଁ ଚାଷ ଜମି ରହିଛି, ତ ସେଇଠୁ ଯେଉଁ ଚାଷ ମାନେ ଜମି ରହିଛି, ଚାଷ ମାନେ ହେଇପାରୁନି, ପାଣି ପାଇପାରୁନାହାନ୍ତି। ଏଇ ଜମିଟା ଉପରେ ପ୍ରକୃତରେ ନିର୍ଭର ସବୁ ଥିଲେ ନିର୍ଭରଶୀଳ। ତ ବର୍ତ୍ତମାନ ଯଦି ସରକାର ଏହା ଉପରେ କିଛି ଗୋଟେ ଅନୁକମ୍ପା କରି ଏହାକୁ ଯଦି ପୁନରୁଦ୍ଧାର କରି ମାନେ ନୂତନ ଭାବେ ମରାମତି କରିକି ଆଉ କମିଟି ଫମିଟି କରିକି ଯଦି କିଛି କରନ୍ତେ, ଚାଷୀମାନଙ୍କ ପାଖରୁ ଯଦି ଜଳଟା ଯୋଗାଇ ଦିଆ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ମାନେ ଚାଷୀମାନେ ବହୁତ ଉପକୃତ ହୁଅନ୍ତେ। ପୂର୍ବରୁ ଏହି ବନ୍ଧର ଜଳଧାରଣ କ୍ଷମତା 40 ଫୁଟ ଥିଲାବେଳେ ଏବେ ତାହା ମାଟିରେ ପୋତି ହୋଇଯିବାରୁ ଜଳଧାରଣ କ୍ଷମତା 5 ଫୁଟରୁ 7 ଫୁଟ ମଧ୍ୟରେ ରହିଛି। ବନ୍ଧର ହିଡ଼ ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି, ବନ୍ଧରୁ ଯାଇଥିବା କେନାଲ ଧସିଗଲାଣି, କେନାଲରେ ପାଣି ଯାଉନି। ବନ୍ଧ ନିର୍ମାଣ ପରଠାରୁ ଏବେ ପର୍ଯ୍ୟନ୍ତ ଥରଟିଏ ବି ପଙ୍କ ଉଦ୍ଧାର ନ ହୋଇନଥିବା ଚାଷୀ କହିଛନ୍ତି। ଯେମିତି ଆମ ବନ୍ଧର ରକ୍ଷଣାବେକ୍ଷଣ ହେଉ, ଆଗରୁ ଯେମିତି ଚାଷୀମାନେ ସବୁ 10ଟା ଗାଁର ଯେଉଁ ଖଳିଆଶୋଳ, ଜୋଳମୁଣି, ଟଲକଚୁଇ, ନୂଆଗାଁ, ପୋଷିଗାଁ, ସିନ୍ଦୁରଗୌରା, ବଡ଼ଦେଉଳି ଏମିତି ସବୁ ଚାଷୀ ସବୁ ଉପକୃତ ହେଉଥିଲେ, ସେମାନେ ପୁଣି ଉପକୃତ ହୁଅନ୍ତୁ। ରଜା ଅମଳରେ ଆମର ଏଇ ବନ୍ଧଟି ହୋଇଥିଲା, ହେଲେ ଖଡ଼ିଆଶୋଳରେ ବେଶୀ ଉପକୃତ ହେଉଥିଲେ ଚାଷୀମାନେ। ବନ୍ଧର ପୁନରୁଦ୍ଧାର ହଉ ଆଉ ଚାଷୀମାନେ ଉପକୃତ ହୁଅନ୍ତୁ, ଯେପରି ଏହାର ଜଳ ଯୋଗାଣଟା ଭଲ ଭାବରେ ହଉ। ବନ୍ଧ ଆଡ଼ିରେ କିଛି କିଛି ସ୍ଥାନରେ ଘାଇ ଥିବାରୁ ବର୍ଷା ଦିନେ ପାଣି ଝରି ରାସ୍ତା ଉପରେ ପ୍ରବାହିତ ହୁଏ, ଫଳରେ ନୂଆଗାଁ ଖଡ଼ିଆଶୋଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। କିନ୍ତୁ ଖରାଦିନେ ଏ ବନ୍ଧରୁ ପାଣି ଚାଷ ଜମିକୁ ପହଞ୍ଚେ ନାହିଁ। ପୂର୍ବେ ନିର୍ମିତ କେନାଲଗୁଡ଼ିକ ମଧ୍ୟ ମାଟିରେ ପୋତି ହୋଇଗଲାଣି। ଦିନକୁ ଦିନ ଜଳ କର ବଢୁଥିଲେ ହେ ଜଳ କଷ୍ଟ ଦୂର ହେଉନାହିଁ। ସେ ପଠେଇଛନ୍ତି ଲିଷ୍ଟ, ସେଇ ଲିଷ୍ଟରେ ହବ ଦେଖିବା ତାକୁ। ଇନୋଭେଟିଭ ପ୍ରୋଜେକ୍ଟ ଗୋଟେ ଅଛି, ଇନୋଭେଟିଭ ସ୍କିମ୍, ସେଥିରେ ପୁରେଇବାକୁ ଚେଷ୍ଟା କରିବା, କ'ଣ ହଉଛି ଦେଖିବା। କ'ଣ ହେବ 1000ରୁ ଉର୍ଦ୍ଧ ଚାଷୀଙ୍କ ଭାଗ୍ୟ, କ'ଣ ଏମିତି ପଡ଼ିଆ ପଡ଼ିଥିବ ଚାଷ ଜମି, କେବେ ପୁନରୁଦ୍ଧାର ହେବ ନୂଆ ବନ୍ଧ, ସେଇ ସମୟକୁ ଅନାଇ ବସିଛନ୍ତି 1000 ଚାଷୀ। ମାଟିରେ ପୋତି ହେବାକୁ ବସିଛି ବହୁ ପୁରାତନ ରାଜା ରାଜୁଡ଼ା ଅମଳର ବନ୍ଧ, ନୂଆ ବନ୍ଧ। ପ୍ରଶାସନର ଉଦାସୀନତା, ଅବହେଳା ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ। 1000 ହେକ୍ଟର ଜମି ପଡ଼ିଆ ପଡ଼ିଛି, ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ତତ୍ପର ହେବ ଓ ଏଇ ନୂଆ ବନ୍ଧର ପୁନରୁଦ୍ଧାର ହେବ। ମୋଡ଼ା ନିର୍ବାଚନ ମଣ୍ଡଳୀ ତଲକଚୁଇ ନୂଆ ବନ୍ଧରୁ ଜୟନ୍ତ ଦଢ଼ା, ଅର୍ଗସ ନ୍ୟୁଜ୍।